ସେବେର ଧାନ କଟାରେ ଥିଲା ମାଟି ମା'ର ମହ ମହ ବାସ୍ନା, ସାଇ ଭାଇର ହସ କୌତୁକ। ଏବେର ଧାନ କଟାରେ ଯନ୍ତ୍ର ଓ ଟ୍ରାକ୍ଟରର ଗର୍ଜନ ଆଗରେ ଚଷା ପୁଅର ଗୀତର ସୁର କୁଆଡ଼େ ମୁହଁ ମୁଣ୍ଡେଇ ପଡ଼ିଛି। ସେବେର ଧାନ କଟା ଏକ ଜୀବନ୍ତ ସଂସ୍କୃତି। ଜଳ ଜଳ ହେଇ ଦିଶିଯାଏ ଜୀବନ, ଜୀବିକା ଓ ଉତ୍ସବର ମହାଗାଥା। ଆଉ ଏବେର ଧାନ କଟାରେ ଦିଶେ ଯନ୍ତ୍ରର ପାରିବା ପଣିଆ। ସେବେର ଧାନ କଟାରେ ସ୍ପଷ୍ଟ ବାରି ହେଉଥିଲା ଗାଁର ଏକତା। ବାପା, ବଡ଼ ବାପା, କକା ସମସ୍ତେ ଦା ବାହୁଙ୍ଗି ଧରି କାମ କରୁଥିଲେ। ଆମେ ଭାଇ ଭଉଣୀମାନେ ଧାନ ଛିଞ୍ଚା ଉଣ୍ଡେଇବାରେ ପ୍ରତିଯୋଗିତା କରୁଥିଲୁ। ଏବେ ମେସିନ୍ କାମ କରୁଛି। ଆମେ ସବୁ ଫଟୋ ଭିଡ଼ିଓ କରି ମୋବାଇଲର ଗ୍ୟାଲେରୀ ଫୁଲ୍ କରିବାରେ ବ୍ୟସ୍ତ। କ'ଣ ନା ମୁଁ ଚାଷୀ ପୁଅ। ଚାଷ ମୋର କୂଳ ବେଉସା। ସେବେର ଧାନ କଟା ପରେ ପରେ ଦେଖାଯାଉଥିଲା ଝିଅ ବାହାଘରର ସ୍ୱପ୍ନ, ପୁଅର ପାଠପଢ଼ା। ଏବେ କିନ୍ତୁ ଧାନ କଟା ପରେ ହିସାବ ନିକାଶ ଚାଲେ। ଧାନ ଚାଷରେ ଆଉ ଲାଭ ନାହିଁ ମ, ଆର ବର୍ଷକୁ ବଖରା ଦେଇଦେଲେ ହେବ। ବାପା